ସ୍ରଷ୍ଟାମାନଙ୍କୁ ମୋର ଭକ୍ତିଯୁକ୍ତ ନମସ୍କାର। ଯୁଗ ପରେ ଯୁଗ ବିତିଯାଏ ସିନା, ପରମ ପୁରୁଷଙ୍କ ସାନ୍ନିଧ୍ୟ ମିଳେ ନା। ମୋର କବିତାର ଶୀର୍ଷକ ବିରହିଣୀ କୁବ୍ଜା। ମୋର ମନେ ନାହିଁ ସେଦିନର ତିଥିବାର, କାଳ ଓ ମୁହୂର୍ତ୍ତ, ଯେବେ ହୋଇଥିଲା ତୁମ ସହ ପ୍ରଥମ ସାକ୍ଷାତ। ହୋଇ ଇପ୍ସିତ ପୁରୁଷ, ତୁମ ଅଙ୍ଗସଙ୍ଗ ପାଇଁ ଦାନବୀ ଗୁଣରେ ଯେଉଁ କରିଥିଲି ଅଶିଷ୍ଟତା, ନାସାକର୍ଣ୍ଣ ଛେଦି ତୁମେ କରିଥିଲ ଲୋକହସା। ସହଜେ ସହଜେ ନାରୀ ମୁହିଁ ତାପରେ ଦାନବୀ, ତୁମେ ତ ମର୍ଯ୍ୟାଦା ପୁରୁଷୋତ୍ତମ। ଅସହାୟ ନାରୀଟିର କେମିତି କରିପାରିଲ ଏସବୁ ଆଗ ପଛ ନ ଭାବି? ମୁଁ ଜାଣିନି କେବେ ସେ ସୂପଣଖାର ମୃତ୍ୟୁ ହୋଇ ଏ ତ୍ରିବକ୍ର ଦେହର ଜନ୍ମ ହୋଇଛି। ମୁଁ ଜାଣିନି କେବେ ସେ ସୂପଣଖାର ମୃତ୍ୟୁ ହୋଇ ଏ ତ୍ରିବକ୍ର ଦେହର ଜନ୍ମ ହୋଇଛି। ହେଲେ ଭୁଲି ନାହିଁ ତୁମର ସେ କୋଟି କାମନିନ୍ଦୀ ଚେହେରା, ଇନ୍ଦ୍ରନୀଳମଣି ରୂପ, ମନ୍ତ୍ରମୁଗ୍ଧ ଚାହାଣୀ। ତୁମ ସ୍ମୃତିର ମୋହିନୀ ବାସ୍ନା ଭୁଲେଇ ଦେଇଛି ସବୁ ଅପମାନ, ଯାବତୀୟ ନିର୍ମମତା ଓ ନିଷ୍ଠୁରତା। କେଉଁ ଏକ ଅଜଣା ପୁଲକରେ ମୋହଚ୍ଛନ୍ନ ହୋଇ ଅତିକ୍ରମ କରିଛି ବହୁ ଦୀର୍ଘ ପଥ, କଟେଇଛି ନିସଙ୍ଗ ଜୀବନ, ଭୋଗିଛି ଅନ୍ଧାର, ରତିହୀନ ରତି ଆଉ ସାଥୀହୀନ ସେଜ। ତୁମ ପାଇଁ ରଖିଛି ପୀତାମ୍ବରୀ ପାଟ, ସାଇତିଛି କସ୍ତୁରୀ ତିଳକ। ତୁମେ କେବେ ଆସିବ ହେ ମହାରସିକ କୃଷ୍ଣ କେଶବ? ଏଠି ଅଛି ଜହ୍ନରାତି, ଫୁଲ ଓ ଫଗୁଣ, ପାହାଡ଼, ଝରଣା ଆଉ ମଳୟ ପବନ। ଏଠି ଅଛି ଫୁଲ ସେଜ, ଅତର ବାସନା, ଖାଲି ଯାହ ତୁମେ ନାହଁ ପ୍ରଶମିତ କରିବା ପାଇଁ ଦୈହିକ କାମନା। କ'ଣ ଏ ପ୍ରତୀକ୍ଷାର ଅନ୍ତ ନାହିଁ? କ'ଣ ଏ ଯାତ୍ରାର ଶେଷ ନାହିଁ? ଜନ୍ମରୁ ଜନ୍ମାନ୍ତର, ଯୁଗରୁ ଯୁଗାନ୍ତ ପର୍ଯ୍ୟନ୍ତ କେବଳ ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷା। ହେ ମୋର ପ୍ରିୟ ପ୍ରିୟତମ, ହେ ମୋର ପ୍ରିୟ ପ୍ରିୟତମ, ତୁମ ସାନ୍ନିଧ୍ୟ ହିଁ ପରମ ବାଞ୍ଛିତ। ତୁମ ସାନ୍ନିଧ୍ୟ ହିଁ ମୋର ପରମ ବାଞ୍ଛିତ। ଧନ୍ୟବାଦ।